ରାଜ୍ୟ ସରକାର ଏବଂ ରାଜ୍ୟ ସରକାରଙ୍କର ମୁଖିଆ ଯେଉଁ ସବୁବେଳେ କହୁଥିଲେ ଏବଂ ଏବେ ଯଦି କହୁଛନ୍ତି ଯେ ଆମେ ସାଢ଼େ ଚାରି କୋଟି ମୋ ପରିବାର ସାଢ଼େ ଚାରି କୋଟି ପରିବାର ଲୋକଙ୍କର ସୁରକ୍ଷା ଦାୟିତ୍ୱ ମୋର ଯଦି ସେ କଥା କହୁଛନ୍ତି ତାହେଲେ ସାଢ଼େ ଚାରି କୋଟି ଓଡ଼ିଆ ଲୋକଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ନେଇ ଯେଉଁ ଏବେ ଯେଉଁ ବିଷୟଟି ଉପୁଜିଛି ସେ ଦିଗରେ ମୁଖ୍ୟମନ୍ତ୍ରୀ ଚୁପ୍ କାହିଁକି ଏବଂ ଜଣେ ଜନମଙ୍ଗଳ ରାଷ୍ଟ୍ରରେ ରାଷ୍ଟ୍ରର ପ୍ରଥମ କର୍ତ୍ତବ୍ୟ ଶିକ୍ଷା ସ୍ୱାସ୍ଥ୍ୟ ଗମନାଗମନ ଶିକ୍ଷା କଥା ଆପଣ ସ୍ମାର୍ଟ ସ୍କୁଲ୍ କଥା ଦେଖୁଛନ୍ତି ବାରମ୍ବାର ଏବଂ ଏବେ ଯାହା ସ୍ୱାସ୍ଥ୍ୟ କଥା ଆସିଛି ଯେତେବେଳେ ସ୍ପୁରିଅସ୍ ଲିକର୍ କଥା ଆସୁଛି ରାଜ୍ୟ ସରକାର ସେତେବେଳେ ତଦନ୍ତ କମିଶନ ବସାଉଛନ୍ତି କହୁଛନ୍ତି ଏଇଟା ସ୍ପୁରିଅସ୍ ଲିକର ନୁହଁ ଡ୍ରଗ୍ ହେଇଗଲା ଏବେ ଡ୍ରଗ୍ କଥା ଆସୁଛି ଦେଖନ୍ତୁ କିଛି ଦିନ ପରେ ଆଉ ଗୋଟେ ନୂଆ କଥା ରାଜ୍ୟ ସରକାର ବାହାର କରିବେ ଏ ଡ୍ରଗ୍ଟା ନୁହଁ ଆଉ ଗୋଟେ କ'ଣ ହେଇଛି ତେଣୁ ସିଧାସଳଖ ଭାବରେ ତାଙ୍କର ଡ୍ରଗ୍ ଇନ୍ସପେକ୍ଟର ଅଛନ୍ତି ଡ୍ରଗ୍ସ କଣ୍ଟ୍ରୋଲର ଅଛନ୍ତି ସମସ୍ତ ବ୍ୟବସ୍ଥା ଥିବା ସତ୍ତ୍ୱେ

ଏତେ ଲୋକ ନକଲି ଔଷଧ ଖାଇ ମରୁଛନ୍ତି ଏତେ ଗୋଟିଏ ମାନବ ସମ୍ବାଦୀ ପ୍ରସଙ୍ଗ ଚାରି କୋଟି ସାଢ଼େ ଚାରି କୋଟି ଓଡ଼ିଆଙ୍କ ଜୀବନକୁ ଗୋଟେ ନକଲି ଔଷଧ ଭିତରେ ଠେଲି ଦେଇଛନ୍ତି ସରକାର ତେଣୁ ଆଗ ସ୍ୱାସ୍ଥ୍ୟ ମନ୍ତ୍ରୀ ନୈତିକ ଦୃଷ୍ଟିରୁ ଇସ୍ତଫା ଦରକାର ପ୍ରଥମ ଦରକାର ଏହି ହସ୍ପିଟାଲ ଏବଂ ପାରିପାର୍ଶ୍ୱିକ ପରିସ୍ଥିତିକୁ କିଭଳି ତାର ଡ୍ରଗ୍ସ କାରବାର ହେଉଛି କିଭଳି ମେଡ଼ିସିନ୍ ଆସୁଛି ତାକୁ ଚେକ୍ କରୁଥାନ୍ତା ହେଉନେତା ଏକ ବାକି ଯେଉଁମାନେ ଏଥିରେ ଧରାହେଉଛନ୍ତି ତାଙ୍କ ପାଇଁ ଯଦି ସଠିକ୍ ଭାବରେ ତଦନ୍ତ ହୋଇ

यु पनिसमेन्ट दे थर एउटा एक्जाम्पलरी पनिसमेन्ट अपराधी अपराधीपति हे पवर्ती समय सब कथा आस अपराधी निश्चित भावर डरे राज्य सरकार म त आशा गरु शोड दिन भित्र राज्य सरकार या तदि अभियोगपत्र दाखल गरिपरेन ता सन्देह